ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଏଠି କିଛି ସୋୟା ବଡ଼ି ନେଇଯାଇଛି। ତାକୁ ଭିଜେଇକି ଛୋଟ ଛୋଟ କରି କାଟି ନେଇଛି। ଏପଟେ ଦେଖିପାରୁଥିବେ, ମୁଁ କିଛି ଆଳୁକୁ ବି କାଟି ନେଇଛି। ତା ସହିତ ଦୁଇଟା ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଜିରା, ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟି ନେଇଛି। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ କ'ଣ କରିକି ଦେଖାଉଛି, ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏପଟେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ ହେବା ପାଇଁ ଛାଡ଼ିଦେଲି। ଏପଟେ ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର୍ ନେଇଯାଇଛି। ସେଥିରେ କାଟି ରଖିଥିବା ଆଳୁକୁ ଦେଇକି ମୁଁ ସିଝେଇ ଦେବି। ଅଳ୍ପ କିଛି ପାଣି ଦେଇଦେଲି। ତାକୁ ବର୍ତ୍ତମାନ ସିଝିବା ପାଇଁ ଗ୍ୟାସ୍ରେ ବସେଇଦେଲି। ଏପଟେ ଦେଖିପାରୁଥିବେ, ମୁଁ ପୁଣି କରେଇଟା ଗରମ ହେଇସାରିଲାନି। ଏଥିରେ ମୁଁ ଅଳ୍ପ କିଛି ତେଲ ଦେଇ ସୋୟା ବଡ଼ିକୁ ଦେଇଦେଲି। ହଁ ଆଜ୍ଞା, ଆପଣମାନେ ପିଆଜ ରସୁଣରେ ବନାନ୍ତି, ମୁଁ ଏଠି କିନ୍ତୁ ଜିରା ଅଦାରେ ଆଜି ବନେଇବି। ଏଥିରେ ମୁଁ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେଇ ମିଡ଼ିୟମ୍ ଫ୍ଲେମ୍ର କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, ମୁଁ ପ୍ରେସରଟା ବସେଇ ଦେଇ ଦୁଇଟା ସିଟି ଦେଇ ବାହାର କରିନେବି। ଏପଟେ ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ିଟି କେତେ ସୁନ୍ଦର ଭାଜି ହେଇସାରିଲାଣି ଆଉ ଲାଲ ଲାଲ ଦେଖାହେଉଛି। ତାକୁ ବର୍ତ୍ତମାନ ବାହାର କରିନେବା। ଏପଟେ ଦେଖିପାରୁଥିବେ, ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ଦେବି, କାହିଁକି ନା ସୋରିଷ ତେଲର ଫ୍ଲେଭର୍ ଆଉ ତା'ର ଟେଷ୍ଟ ଭଲ ଆସିଥାଏ। ମୁଁ ଏଠି କଲର୍ ପାଇଁ କିଛି ଚିନି ନେଇଯାଇଛି। ତା ସହିତ ଦେଖିପାରୁଥିବେ, ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଯାଇଛି। ସେଟା ବି ଟେଷ୍ଟରେ ଭଲ ଲାଗେ, କାହିଁକି ନା ଏଇଟା ମୁଁ ଜିରା ଅଦାରେ କରୁଛି। ଯେହେତୁ ସାଧା ତରକାରୀ ପାଇଁ ତେଜପତ୍ର ଦେଲି। ଏବେ ବାଟି ରଖିଥିବା ଅଦା ଜିରାକୁ ଦେଇଦେଲି। ତାପରେ ଦେଖିପାରୁଥିବେ, ମୁଁ ଏଠି ବାଟି ରଖି, ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ବି ଦେଇଦେଲି। ଏବେ କିଛି ଲୁଣ ଆଉ କିଛି ହଳଦୀ ଦେଇଦେଲି। ଯେହେତୁ ମୁଁ ସୋୟା ବଡ଼ିରେ ଲୁଣ ହଳଦୀ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ୟୁଜ୍ କରିଛି। ତା ସହିତ କିଛି ଲଙ୍କା ଗୁଣ୍ଡ। ଆଉ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଛି, ମୋର ଗୋଟେ ସିକ୍ରେଟ୍ ମସଲା ବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତାକୁ ଦେଇଦେଲି। ଦେଖିପାରୁଥିବେ ସାଙ୍ଗମାନେ, ମୋର ମାନେ ମସଲାଟା ରେଡ଼ି ହେଇସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ। ସେଥିରେ ବର୍ତ୍ତମାନ ମୁଁ ସିଝେଇ ରଖିଥିବା ଆଳୁକୁ ଦେଇଦେଇ ତାକୁ କିଛି ସମୟ ପାଇଁ। ଏପଟେ ଦେଖିପାରୁଥିବେ, ଆଳୁଟି କଷି ହେଇସାରିଲାନି। ଏବେ ମୁଁ ସେଥିରେ ଭାଜି ରଖିଥିବା ସୋୟା ବଡ଼ିକୁ ଦେଇଦେଲି। ତାକୁ ବର୍ତ୍ତମାନ କିଛି ସମୟ ଏପଟ ସେପଟ କରି କଷି ନେବା। ଦେଖିପାରୁଥିବେ, ମୋର କଷା ହେଇସାରିଲାନି। ଏଥିରେ ମୁଁ ମାନେ ପାଣି ଦେଇଦେଲି। ଯେମିତି ଯେତିକି ମୋର ଆବଶ୍ୟକ, ମୁଁ ସେତିକି ପାଣି ଦେଇଛି। ଆପଣମାନେ ଯଦି ଏଇଟା ବନେଇବେ, ତାହେଲେ ଆପଣଙ୍କ ଅନୁଯାୟୀ ପାଣି ଦେବେ। ଏହାକୁ ଦେଖିପାରୁଥିବେ ସାଙ୍ଗମାନେ, ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ ଆଉ ଉପାସ କରୁଥିଲେ ବି ଏଟାକୁ ବନେଇକି ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।